ହଠାତ୍ ଆମ ସାଙ୍ଗମାନେ ପୁରୀ ଯିବାକୁ ଠିକ୍ କଲୁ। କାହିଁକି ବା ନ ଯିବୁ? ଏମିତି ସୁଯୋଗକୁ ହାତଛଡ଼ା କରିବୁ କାହିଁକି? ତାହା ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ତାପରେ ଆମେ ଠିକ୍ କଲୁ ପ୍ରଥମେ ବେଳାଭୂମି ବୁଲିବୁ, ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯିବା ଓ ତାପରେ କୋଣାର୍କ। ଅବଶ୍ୟ ମନ୍ଦିର ଦର୍ଶନ ଠାକୁର ତ ଅଣସର ଘରେ ଅଛନ୍ତି, ହେଲେ କ'ଣ ହେଲା ଠିକ୍ ଅଛି। ଅନ୍ତତଃ ଆମେ ତ ଯୋଉ ବର୍ତ୍ତମାନ ରଥ ତିଆରି ଚାଲିଛି, ରଥ ଦେଖିବା। ତାପରେ ଆମେ ଠିକ୍ କଲୁ ପ୍ରଥମେ ବେଳାଭୂମି ବୁଲିବୁ। ତାପରେ ଆମେ ଆସି ପୁରୀ ବିଚ୍ରେ ପହଞ୍ଚିଗଲୁ। ସତ କହୁଛି, ବିଚ୍ରେ ପହଞ୍ଚିଲା ପରେ ଏ ଆନନ୍ଦଟା ପୁରା ଅଲଗା। କ'ଣ ମୁଁ ଭୁଲ କହିଲି କି? ରଙ୍ଗ ବେରଙ୍ଗର ଛତା ତଳେ ଚେୟାର ପକେଇକି ବସିବା, ବିଭିନ୍ନ ଜାଗାରୁ ଆସିଥିବା ଯାତ୍ରୀମାନେ ଆଉ ଅଟୋ ଉପରେ ବସି ଘୂରିବା, ଏ ମଜାଟା ଗୋଟେ ପୁରା ଅଲଗା ପ୍ରକାରର। ଆଉ ହଁ, ସମୁଦ୍ରରେ ଗାଧେଇବା, ସେ ତା ମଜା ତ କେବେ ଭୁଲି ହବନି। ହେଲେ ଟିକେ ସାବଧାନ ହେଇ କରିବାକୁ ପଡ଼ିବ। ଆମ ସାଙ୍ଗମାନେ ସମୁଦ୍ର ପାଣିରେ ପୁରା ଭିଜିଗଲେ, ଜୋତା ବି ପୁରା ଓଦା ହୋଇଗଲା। ହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଟା ଶୁଖିଯିବ। ସାମ୍ନାରେ ଦେଖନ୍ତୁ ଚାରିଆଡ଼େ କେବଳ ସମୁଦ୍ର ଆଉ ସମୁଦ୍ର। ଲହଡ଼ି ମାଡ଼ି ଆସୁଛି, କୂଳରେ ମାଡ଼ ହେଉଛି ଆଉ ପୁଣି ଫେରି ଯାଉଛି। ଏଠାକୁ ଆସିଲେ ସବୁଠୁ ଭଲ ଲାଗେ ଖାଲି ପାଦରେ ବାଲି ଉପରେ ଚାଲିବାଟା। ଆଉ ପାଦ ତଳେ ଥଣ୍ଡା ବାଲି, ପାଖରେ ସମୁଦ୍ର ଲହଡ଼ି, ସତରେ କି ମଜା ଲାଗେ। ଦେଖନ୍ତୁ ଏଠାରେ କେତେ ଲୋକ ଆସିଛନ୍ତି। କିଏ ପରିବାର ସହ ଆସିଛନ୍ତି, କିଏ ସାଙ୍ଗମାନଙ୍କ ସହ ଆସିଛନ୍ତି, ଆଉ କିଏ ସମୁଦ୍ର କୂଳରେ ବସି ମଜା ନେଉଛନ୍ତି। ଆଉ ଟିକେ ସମୁଦ୍ର ଆଡ଼କୁ ଦେଖନ୍ତୁ, ଲହଡ଼ି ଗୁଡ଼ିକ ଯେମିତି ଗୋଟିଏ ପରେ ଗୋଟିଏ ଆସୁଛି। ଏହି ଦୃଶ୍ୟ ଦେଖିଲେ ମନଟା ଆପେ ଆପେ ଖୁସି ହେଇଯାଏ। ସତରେ ଏଠି ଓଟ ହେଉଛି ବହୁତ ଅଛନ୍ତି। ମାତ୍ର ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, କ'ଣ ତାଙ୍କ ମାଲିକ ତାଙ୍କୁ ଠିକ୍ ଭାବେ ଖାଇବାକୁ ଦଉଛନ୍ତି? ମୋ ମନରେ କାହିଁକି ଏ ପ୍ରଶ୍ନ ଆସିଲା? କାରଣ ଓଟ ଗୁଡ଼ିକ ବହୁତ ଦୁର୍ବଳ ଦେଖାଯାଉଥିଲେ। ଓଟ ଗୁଡ଼ିକ ସକାଳୁ ସନ୍ଧ୍ୟା ଯାଏ ମାଲିକଙ୍କ କଥା ମାନି ବିଚ୍ରେ ଯାତ୍ରୀମାନଙ୍କୁ ନେଇ ବୁଲୁଛନ୍ତି। ପୁରା ଦୁର୍ବଳ ଦେଖାଯାଉଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ। ଓଃ, ଦେଖନ୍ତୁ କି ଅପୂର୍ବ ଶ୍ରୀ ଜଗନ୍ନାଥ ମନ୍ଦିର। ସତରେ ମନ୍ଦିରକୁ ଦେଖିଲେ ଆଖିରୁ ଲୁହ ଗଡ଼ି ଆସୁଛି। ଏପଟେ ରଥ ନିର୍ମାଣ କାମ ଚାଲିଛି, ଆଉ ବଡ଼ଦାଣ୍ଡକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରାସ୍ତାରେ ରଙ୍ଗ ବେରଙ୍ଗର ଝୋଟି ପକାଯାଇଛି। ସତରେ ମନ୍ଦିରର ରୂପ ବହୁତ ଅପୂର୍ବ ଲାଗୁଛି। ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହେଉଛି। ଯେହେତୁ ଆମେ ରଥଯାତ୍ରା ପୂର୍ବରୁ ଯାଇଥିଲୁ, ସେଥିପାଇଁ ବଡ଼ଦାଣ୍ଡରେ ଏବେ ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ଦେଉନାହାନ୍ତି, ତେଣୁ ଭକ୍ତମାନେ ମନ୍ଦିର ଭିତରକୁ ନ ଯାଇ ବାହାରୁ ମନ୍ଦିରକୁ ଦେଖି ପ୍ରଣାମ କରୁଛନ୍ତି। ବାହାରୁ ଶ୍ରୀମନ୍ଦିରକୁ ଦେଖି ପ୍ରଣାମ କରୁଛନ୍ତି। ତାପରେ ଆମେ ପୁରୀରୁ କୋଣାର୍କ ଆଡ଼େ ବାହାରିଲୁ। ଏଇ ରାସ୍ତାଟା ସତରେ ବହୁତ ବଢ଼ିଆ ଲାଗେ। ଗୋଟିଏ ପଟେ ରାସ୍ତା, ଆଉ ଗୋଟେ ପଟେ ସମୁଦ୍ର। ଗାଡ଼ିରେ ଯାଉଥିବା ବେଳେ ପୁରା ବାଟରେ ସମୁଦ୍ର ଦେଖାଯାଉଛି। ସମୁଦ୍ରକୁ ଦେଖି ଦେଖି ଯିବାର ମଜାଟା ହିଁ ଗୋଟିଏ ଅଲଗା। କେଉଁଠି ସମୁଦ୍ର ଶାନ୍ତ ଦେଖାଯାଉଛି, ଆଉ କେଉଁଠି ଲହଡ଼ି ଜୋରରେ କୂଳ ଆଡ଼କୁ ଆସୁଛି। ରାସ୍ତାର ଗୋଟେ ପଟେ ଗଛ, ଆଉ ଗୋଟେ ପଟେ ସମୁଦ୍ର। ଏମିତି ରାସ୍ତାରେ ଗାଡ଼ିରେ ଯିବାକୁ ବହୁତ ବଢ଼ିଆ ଲାଗେ। ମଝିରେ ମଝିରେ ମନେ ହେଉଛି ଗାଡ଼ି ଅଟକାଇ ଟିକେ ସମୁଦ୍ର କୂଳରେ ଠିଆ ହେବା ପାଇଁ। ମାତ୍ର ସାଙ୍ଗମାନେ କିଏ ହଁ କହୁଛି, କିଏ ନା କହୁଛି, ସେଥିଲାଗି ସେଟା ହେଇପାରିଲାନି। ପୁରୀରୁ କୋଣାର୍କ ଯିବାବେଳେ ମେରାଇନ୍ ଡ୍ରାଇଭ୍ ରାସ୍ତାଟା ବହୁତ ବଢ଼ିଆ ଲାଗୁଛି। ଆମେ ଆସି କୋଣାର୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ରାସ୍ତାର ଦୁଇ ପାଖରେ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଲଗାଯାଇଛି। କୋଣାର୍କରେ ଦୋକାନ ବଜାର ବି ଭରପୁର ଅଛି। ଆମେ ଆସି ଏବେ ବର୍ତ୍ତମାନ ପାର୍କିଂ ଏରିଆକୁ ବର୍ତ୍ତମାନ ଆମେ ଯାଉଛେ। ଏଇଟା ହେଲା ହେଉଛି ବର୍ତ୍ତମାନ ଆମେ ଆସିଗଲୁ ପାର୍କିଂ ଏରିଆକୁ। ଆମ ଗାଡ଼ି ଏଠି ଆମେ ପାର୍କିଂରେ ରଖିଦେଲୁ। ମନ୍ଦିରକୁ ଦେଖିଲେ ମନେ ହେଉଛି କେତେ ବଡ଼ ମନ୍ଦିର, ଆଉ କେତେ ସୁନ୍ଦର ହେଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଖିଲେ ସବୁଠୁ ପ୍ରଥମେ ଯାହା ଆଖିରେ ପଡ଼େ ସେଟା ହେଉଛି ବଡ଼ ବଡ଼ ପଥରର ଚକ। ଏମିତି ମନ୍ଦିରରେ ମୋଟ 24ଟି ଚକ ଅଛି। ଆମେ ଯଦି ଟିକେ ପାଖକୁ ଯାଇକି ଦେଖିବା, ପଥରରେ କେତେ ସୁନ୍ଦର କାମ କରାହେଇଛି। ଏତେ ବର୍ଷ ପରେ ବି ଏହି କାରୁକାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏହି ମନ୍ଦିରଟା ସୂର୍ଯ୍ୟଦେବଙ୍କୁ ସମର୍ପିତ। ଏହାକୁ ଏକ ହେଉଛି ବଡ଼ ରଥ ଭଳିଆ ତିଆରି କରାଯାଇଥିଲା। ରଥକୁ ଟାଣୁଥିବା ଘୋଡ଼ା ଗୁଡ଼ିକର ମୂର୍ତ୍ତି ମଧ୍ୟ ଏଠାରେ ଦେଖିବାକୁ ମିଳେ। ଆଉ ଏଇ ଚକ ଗୁଡ଼ିକ ଟିକେ ବଢ଼ିଆ କରି ଦେଖନ୍ତୁ। ପଥରରେ ଏତେ ସୁନ୍ଦର ଭାବରେ ଡିଜାଇନ କରାଯାଇଛି ଯେ ଆଜି ବି ଦେଖିଲେ ମନେ ହୁଏ ଏହା କିଏ ଏତେ ବର୍ଷ ପୂର୍ବରୁ କେମିତି ତିଆରି କରିଥିଲେ। କୋଣାର୍କର ପ୍ରତ୍ୟେକ ପଥରରେ କିଛି ନା କିଛି କାରୁକାର୍ଯ୍ୟ ଦେଖିବାକୁ ମିଳେ। କେଉଁଠି ମଣିଷର ମୂର୍ତ୍ତି, କେଉଁଠି ପଶୁପକ୍ଷୀ, ଆଉ କେଉଁଠି ବିଭିନ୍ନ ଡିଜାଇନ।
ସେତେବେଳେ ଲୋକମାନେ ଏତେ ବଡ଼ ବଡ଼ ପଥରକୁ କେମିତି ଆଣିଲେ, କେମିତି କାଟିଲେ ଆଉ ଏତେ ସୁନ୍ଦର କାମ କଲେ, ଭାବିଲେ ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କୋଣାର୍କ ମନ୍ଦିର କେବଳ ଗୋଟେ ପୁରୁଣା ମନ୍ଦିର ନୁହେଁ, ଏହା ଆମ ଓଡ଼ିଶାର କଳା, କାରିଗରୀ ଓ ଆମ ଇତିହାସର ଗୋଟେ ବଡ଼ ପରିଚୟ। ଏଠାକୁ ଆସିଲେ ଖାଲି ମନ୍ଦିରକୁ ଦେଖିଲେ ହବନି, ଟିକେ ସମୟ ନେଇ ଏହାର ଚକ, ଘୋଡ଼ା ଆଉ ପଥରରେ ହୋଇଥିବା କାମ ଗୁଡ଼ିକୁ ଭଲକିରି ଦେଖନ୍ତୁ। ପ୍ରତିଟି ଜିନିଷରେ କିଛି ନା କିଛି ଅଲଗା ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟିଏ ଭବ୍ୟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।